ଦଶହରା ପାଖେଇ ଆସିଲାଣି, ବର୍ତ୍ତମାନ ତ ଛୁଟି ଅଖା ସ୍କୁଲ କଲେଜ ଅଫିସ ସବୁ ଛୁଟି, ସୋ ଅଫିସରେ କିଛି କାମ ନଥିଲା, ହଠାତ୍ ପ୍ଲାନ୍ କଲି କ'ଣ କରିବା କ'ଣ କରିବା, ସାନ ଭାଇ ସହିତ କଥା ହେଉ, ସେ କହିଲା ତୁମ ସମ୍ବଲପୁରରେ ଅଛି, ଆ ସମ୍ବଲପୁର ପଳେଇବା, ମିଶିକି ଘରକୁ ପଳେଇ ଯିବା। ସୋ କାଲି ରାଉରକେଲା ଇଣ୍ଟରସିଟିରେ, ହଁ ରାଉରକେଲା ଇଣ୍ଟରସିଟିରେ ଦିନ ଗୋଟେରେ ଭୁବନେଶ୍ୱରରୁ ବାହାରିଲି, ସମ୍ବଲପୁରରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଗଲା। ଦେନ୍ କାଲି ରାତିରେ ରେଷ୍ଟ ନିଆହେଲା। ସମ୍ବଲପୁର ମାହୋଲଟା ପୁରା ଦୁର୍ଗାପୂଜା ମାହୋଲ, ପୁରା ଡେକୋରେସନ୍ ସଜାସଜି ଚାଲିଛି, ପୁରା ମାହୋଲଟା ପୁରା ଚାଲିଛି। ଦେନ୍ ରାତିରେ ଖାଇକି ରେଷ୍ଟ ନେଇ ସକାଳକୁ ଏବେ ବର୍ତ୍ତମାନ ଆସିଛି ବୁଲିବା ପାଇଁ ହୁମା। ସମ୍ବଲପୁର ବହୁତ, ଏଇଟା ଗୋଟେ ପୁରୁଣା ଫେମସ୍ ଶିବ ମନ୍ଦିର, ଯେଉଁଟାକି ତୃତୀୟ ଅନଙ୍ଗ ଭୀମଦେବ ଯିଏକି ବନେଇଥିଲେ ବୋଧେ, ଏଇଟା ମୁଁ ଭାବୁଛି, ଯାହା ଆଜ୍ ପର୍ ଗୁଗୁଲ, ମୁଁ ତ ସିଓର ନୁହଁ, ତୃତୀୟ ଅନଙ୍ଗ ଭୀମଦେବ ବନେଇଥିଲେ ତାକୁ, ସମଥିଙ୍ଗ ରାଜା ସିଂ କିଏ ଜଣେ ତାକୁ ରିନୋଭେଟ୍ କରାଇଥିଲେ। ବହୁତ ବଡ଼ ଫେମସ୍ ମନ୍ଦିର, ଏଇଠି ଶ୍ରାବଣ ମାସରେ ପ୍ରବଳ ଭିଡ଼ ହୁଏ। ଆଉ ବଢ଼ିଆ ଜିନିଷ ହେଲା, ମନ୍ଦିର ପଛପଟେ ଗୋଟେ ଝରଣା ଯାଇଛି, ଝରଣା ତ ନୁହଁ, ଏଇଟା ଗୋଟେ ଛୋଟ ହ୍ରଦ ଯାଇଛି, ଗୋଟେ ପୁରା ଦେଖିବା ଲାୟକ, ଯେଉଁଠିକି ମୁଁ ବସିଛି ବର୍ତ୍ତମାନ। ଆଉ ଏ ହ୍ରଦର ଗୋଟେ ଖାସିୟତ କ'ଣ, ଏଇଠି ବହୁତ ପ୍ରକାର ମାଛ ଦେଖିବାକୁ ମିଳେ, ବହୁତ ଗୁଡ଼େ ମାଛ ଦେଖିବାକୁ ମିଳେ, ମୁଁ ଦେଖାଇ ଦେଉଛି। ଆଉ ଏ ମନ୍ଦିରର ଗୋଟେ ଖାସିୟତ, ଏ ମନ୍ଦିର ଟିକିଏ ଢଳିକି ଅଛି, ଟିକିଏ ବଙ୍କା ଅଛି, ମୁଁ ଦେଖାଇ ଦେଉଛି ବ୍ୟାକ୍ଗ୍ରାଉଣ୍ଡର ମୋର ମନ୍ଦିର, ସେପଟେ ମନ୍ଦିର, ମନ୍ଦିରର ଗୋଟେ ଖାସିୟତ କ'ଣ, ମନ୍ଦିରଟା ପୁରା ଢଳିକି ଅଛି। ଆଉ ଆଉ ଗୋଟେ କାଳୀ ମାଆଙ୍କ ମନ୍ଦିର ଗୋଟେ ଅଛି, ପୁରା ସେ ନଦୀ ଭିତରେ ଗୋଟେ କାଳୀ ମାଆଙ୍କ ମନ୍ଦିର, ଯେଉଁଟା ଏଇ ପଏଣ୍ଟରେ, ଏଇଟା ସେ ପଏଣ୍ଟରେ ଅଛି, ନା ସରି ସେ ପଏଣ୍ଟରେ ଏଇଟା ଅଛି, ସେ ଯେଉଁ ଜାଗାଟା, ସେ ହେଉଛି ଗୋଟେ କାଳୀ ମାଆଙ୍କ ମନ୍ଦିର। ତ ଆମେ ତ ସେଠି ଯାଇନୁ, ଗୋଟେ ଡଙ୍ଗା ଅଛି, ବଟ୍ ଗୋଟେ ଡଙ୍ଗାଟେ ଅଛି, ପୁରା ଜଣାପଡ଼ୁନି କେମିତି କ'ଣ ଯିବାକୁ ପଡ଼େ ସେଠି। ମନ୍ଦିରଟା ବହୁତ ବଢ଼ିଆ ଲାଗିଲା, ବହୁତ ପୁରାତନ ମନ୍ଦିରଟା। ଆଉ ବର୍ତ୍ତମାନ ମୁଁ ବସିଛି ଝରଣା ନଦୀ କୂଳରେ, ପୁରା ବସିଛି। ହୀରାକୁଦରେ ପାଣି ଟିକିଏ ଅଧିକା ଅଛି ବୋଲି ବୋଧେ ମତେ ଲାଗୁଛି, ଏଠି ଟିକିଏ ପାଣି ଅଧିକା ଅଛି, ନହେଲେ ଏଠି ବିଶେଷ ପାଣି ବେଶୀ ରୁହେନି। ଆସନ୍ତୁ ପୁରା ମନ୍ଦିରଟା ଟିକେ ବୁଲିକି ଦେଖିବା, ଚାଲନ୍ତୁ ଚାଲ ଦେଖିବା ମନ୍ଦିରଟା ପୁରା ବୁଲେଇକି ଦେଖିବି। ସାନ ଭାଇ ଏଇଟା ସେଠି ବସିଛି, ମୁଁ ଏଠି ଆସି ବସିଛି। ସବୁଯାକ ମନ୍ଦିର ପୁରା ଢଳିକି ବଙ୍କେଇକି ଅଛି। ମନ୍ଦିର ସାମ୍ନାରେ ବହୁତ ବଡ଼ ପାର୍କିଂ ପ୍ଲେସ୍ ଗୋଟେ ଅଛି, ଯେଉଁଠି ପ୍ରବଳ ଭିଡ଼ ହୁଏ, ତ ଏଠି ଶ୍ରାବଣ ମାସରେ, ତ ସେଥିପାଇଁ ପ୍ଲାନିଂରେ ବନା ହେଇଛି ବହୁତ ବଡ଼ ପାର୍କିଂ ପ୍ଲେସ୍। ମୁଁ ତ ଜାଣିନି, ସାନ ଭାଇ କହୁଥିଲା, ବଟ୍ ଇଣ୍ଟରନେଟ୍ରେ ଦେଖୁଥିଲି କିଛି କିଛି ଇନଫର୍ମେସନ୍, ଯେଉଁଟାକି ଲେଖିଥିଲା କି ବହୁତ ଭିଡ଼ ହୁଏ, ବହୁତ ଶ୍ରଦ୍ଧାଳୁ ଆସନ୍ତି, ବାହାରୁ ବହୁତ ଫରେନର୍ସ ଆସନ୍ତି ଏଠିକି। ଯାହା ବି ହଉ, ସାଇଟ୍ଟା ବହୁତ ବଢ଼ିଆ ଅଛି, ଛେଳି ବି ସାଇଟ୍ର ମଜା ନେଉଛି।
ଦର୍ଶନ କରି ଜଗନ୍ନାଥ ମନ୍ଦିର ଅଛି। ଫାଇନାଲି ସମ୍ବଲପୁରର ପ୍ରତିଷ୍ଠାତା ଦେବୀ ମାଆ ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିଗଲୁ। ଆଉ ଦଶହରା ନବରାତ୍ରି ପାଇଁ ମନ୍ଦିରଟା ବହୁତ ସୁନ୍ଦର ଭାବେ ସାଜସଜା ହେଇଛି, ଯେଉଁଟାକି ଅତି ସୁନ୍ଦର ଲାଗୁଛି। ଟିକେ ଭିଡ଼ ଅଛି, ମନ୍ଦିରଟା ବହୁତ ସୁନ୍ଦର ଭାବେ ସାଜସଜା ହେଇଛି। ମନ୍ଦିର ପରିସର ବି ବହୁତ ପରିଷ୍କାର ଅଛି, ସଫା ସୁତୁରା ପୁରା ରଖିଛନ୍ତି ପ୍ରଶାସନ। ଯାଉ, ଏଇଟା ଗୋଟେ ଦେଖି ବହୁତ ଭଲ ଲାଗିଲା। ଆଉ ପୁରା ଫୁଲରେ, ପୁରା ମନ୍ଦିରଟାକୁ ପୁରା ଫୁଲରେ ସଜାସଜି ହେଇଯାଇଛି, ସୁନ୍ଦର ଭାବେ ଫୁଲରେ ମନ୍ଦିରଟା ସଜା ହେଇଛି। ମନ୍ଦିରର ଚାରିପାଖ ଟିକେ ଦେଖଉଛି, ଦେଖନ୍ତୁ
ଏଇଟା ପୁରା ନିଛାଟିଆ ରାସ୍ତା। এটা কেবল ডিয়ার পার্ক না আগে আর ভালুকু কোন কোন ডিয়ার ডিয়ার হলে হরিণ ভালু হলে বিয়ার আর বহুত গুড়ে হরিণ আছেন এর ভিতরে এ কত্তে গুড়ে আছেন এইটা হুম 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 ଏଇଟା ଯଦି ଡୁପ୍ଲିକେଟ୍ ହରିଣ ନା କ'ଣ ଡୁପ୍ଲିକେଟ୍ ହରିଣ ତା ଉପରେ ବସିଛି ଡୁପ୍ଲିକେଟ୍ ମାଙ୍କଡ଼ ମାନେ ଏସବୁ ଗୋଟେ ବ୍ରିଡ୍ ହରିଣ ଯେ ଠିକ୍ ଅଛି।
ଏପଟେ ଆଉ ଗୋଟେ ବ୍ରିଡ଼ର ନା କ'ଣ କୁଟୁରା ଚଢ଼େଇ ଗୁଡ଼ାଏ ରଖିଛନ୍ତି ନାଇଁ କି ଚଢ଼େଇ ତ ନାଇଁ ଶୁଆ ଗୁଡ଼ା ବୋଧେ ମୃଗ ନା କ'ଣ ସିଏ ପୁଣି ଗୋଟେ ଭଲ ବ୍ରିଡ଼ର ଏ ଜଲ୍ଦି ଆସ ବନ୍ଦ ହେଇଯିବ ଡାକ ଭାଲୁ ଦେଖିବା ସହିତ ବାଘ ଦେଖିବା ଆଉ ବହୁତ ବଡ ପାର୍କଟା ହଁ ଜଣା ପଡ଼ୁନଥିଲା ବହୁତ
ସେ ଭାଲୁ ତା ଭିତରେ ରହେ ବୋଧେ, ସେପଟ ଘରେ ରହେ। ଏଇଠି କାଇଁ ସେ ଏମିତି ପାଣି ବହୁତ ଅଛି ବୋଲି ଅଛି ନାଇଁ କି ଇଲେକ୍ଟ୍ରିକ୍ କ୍ରିଏଟ୍ ହେଉଛି ନା ଇଲେକ୍ଟ୍ରିସିଟି। ହଁ
ତା ଭିତରେ ସବୁ ଘଣ୍ଟି ନା ଯାଇଛୁ କୁଆଡ଼େ ଯାଇଛି ମିନାରୁ ଯାଇଛି ଘାଟି ନା କ'ଣ ଦେହ ବନ୍ଦ ହେଇଗଲା ନାଇଁ